ଆଉ ରୀତି ଦିଦି କି ଆଉ ଡାକିଲେ ଶୁଣିବେନି ଯେ, ରୀତି ଦିଦି ଘରେ ପଳେଇବେ ଜାଣିଥା, କେତେ ଗେଲ ହଉଥିବ ହଉଥା, କଣ କରିବ, ସେ ତ କାନ୍ଦିବ ଖାଲି, ଖୋଜିବ ଦିଦି, ବେବି ଦିଦି, ରୀତି ଦିଦି ସବୁ ପଳେଇବେ। ଏଟା ଲାଷ୍ଟ ଗେଲ ତାଙ୍କର, ଆଉ ରୀତ କେବେ ଆସିବ, ବେବି ଆଉ କେବେ ଆସିବ, ଦିଦି ଟିକେ ଗେଲ କେତେ ମାମା କରିଦେ, ଏଇ ଏଇ ସେ ତ ଜମା ଶୁଣୁନି, ଆଉ ଜମା ଶୁଣୁନି, ଟିକେ କରିଦେ ଦିଦି ପଳେଇବ ଯେ, ଗେଲ କେତେ ମାମା, ଦିଦି ପଳେଇବ, କାଲି ଖୋଜିଲା ବେଳକୁ ନଥିବ ଯେ, ହଁ ଜାଣିବ, ଖୋଜିବ ଯେତେବେଳେ ଦିଦି ହେରି ଆଉ ଆଉ ପାଇବ, ଦିଦି ତୋ ପାଇଁ କଣ ଆଣିଛି ଗିଫ୍ଟ ଦେଖେ, ଆରେ ବା ଦେଖେ ଦିଦି ହେରି ପଳେଇବେ, ତୋ ପାଇଁ ଗିଫ୍ଟ ଆଣିଛନ୍ତି ଦେଖିଲୁ, ହଁ ତା ବର୍ଥଡେ ନୁହ, ପାପଲୁ ଦିଦି ରେ ପଳେଇବେ ଜାଣିଛୁ ନା ନାଇଁ, ପାପଲୁର ଏଇଟା ଲାଷ୍ଟ ଗେଲ ଦେଖେ, ରୀତି ଆଉ ଆହୁରି କେତେ ମିଳିବ, ରୀତି ଦିଦି ଆଉ ଥରେ ଆସିଲା ବେଳକୁ ବଡ଼ ପିଲା ହେଇଯାଇଥିବ ଜାଣିଛୁ ନା ନାଇଁ, ରୀତି ଦିଦି ବେବି ଦିଦି ରିଶୁ ତୁମେ ବି ବଡ଼ ହେଇଯାଇଥିବ, ରୀତିର ମନ ଦୁଃଖ ବହୁତ, ବେବି ଛୁଆଟା କିଛି ଜାଣିପାରୁନି ସେଥିପାଇଁ ସେ ଏତେ ମନ ଦୁଃଖ କରୁନି, ରୀତିରା କିନ୍ତୁ ଜାଣିପାରୁଛି ମନ ଦୁଃଖ ତାର, ଏଇ ପାପଲୁ ପାପଲୁ ଏ ଅନା ମାମା ମାମା ଅନା ଟିକେ ହେଇଟି ଟିକେ, ଦିଦି ଗେଲ କେତେ କରିଦେ, ସେ ଜାଣିପାରୁଛି ତମେ ପଳେଇବ ବୋଲି ସେଥିରେ ରାଗି କରୁନି, ବୁଲିବାକୁ ଯାଇଛି ନା ନା ନାଇଁ, ବୁଲିବାକୁ ଯାଇନି କୋଉଠି ନାଇଁ।